ନମସ୍କାର। ନିଛକ କଥାର 38ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଓ ନମସ୍କାର। ଆଜି ଅଧ୍ୟାୟର ଶୀର୍ଷକ ନୀରବତା ସବୁ ସମାଧାନର ଏକ ବାଟ। ତାହେଲେ ଆସନ୍ତୁ କେଉଁ କେଉଁ କ୍ଷେତ୍ରରେ ଆମେ ନୀରବତା ଅବଲମ୍ବନ କରିବା। ଯେଉଁଠି ଗାଁ କଳି ହେଉଛି ସେଠି ଜମା ଆଦୌ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆପଣ କଥା ସେଠିକି ଶୁଣିବାକୁ ନାହାନ୍ତି, ନାରାଜ। ସେମାନେ ଏତେ ଜୋରେ କଳି କରିବେ ଯେ ଆପଣ ଯେତେ ହିତୋପଦେଶ ଦେଲେ, ଯେତେ ଭଲ ପରାମର୍ଶ ଦେଲେ କେହି ଗ୍ରହଣ କରିବେ ନାହିଁ। ତେଣୁ ସେଠି ଆପଣ ନୀରବତା ରକ୍ଷା କରନ୍ତୁ। କଳି ପରେ ଉଭୟ ଘରେ ଯାଇ ପରାମର୍ଶ ଦେଇପାରିବେ, କିନ୍ତୁ କଳି ସମୟରେ ନୁହେଁ। ଦ୍ୱିତୀୟ କଥା, ଯେଉଁଠି ବିତଣ୍ଡା ଯୁକ୍ତିତର୍କ ହେଉଛି ସେଠାରୁ ଆପଣ ନିଜକୁ ଦୂରେଇ ରଖନ୍ତୁ, ନୀରବତା ରକ୍ଷା କରନ୍ତୁ। ତିନିରେ, ଯେଉଁଠି ସମାଜର ମଙ୍ଗଳ ନିମିତ୍ତ ଯୁକ୍ତିତର୍କ ହେଉଛି ସେଠି ନିଜର ମତ ରଖନ୍ତୁ, କିନ୍ତୁ ଅତି ଧୀର ନମ୍ର ଗଳାରେ ଆପଣଙ୍କର କେବଳ ଯୁକ୍ତି ରଖନ୍ତୁ। ଆପଣ ମତଟା ରଖନ୍ତୁ, ଯୁକ୍ତି କରନ୍ତୁ ନାହିଁ। ଚତୁର୍ଥ କଥା, ଯେଉଁଠି ରାଜନୈତିକ ଆଲୋଚନା ହେଉଛି ସେଠି ସମ୍ପୂର୍ଣ୍ଣ ନୀରବତା ରହିବେ, କେବଳ ଶୁଣିବେ। ଖାଲି ପାଟିକି ବନ୍ଦ ରଖିବେ, କାନକୁ ଖୋଲା ରଖିବେ। ଯଦି ପାରୁଛନ୍ତି ସେଠାରୁ ପଳେଇ ଆସିଲେ ବରଂ ଭଲ। ତାର କିଛି ଗୋଟିଏ ମୂଲ୍ୟ ନାହିଁ। ସବୁ ରାଜନୈତିକ ଦଳଙ୍କର ସମାନ ଚିନ୍ତାଧାରା, କେହି ଭଲ ନୁହନ୍ତି। ପଞ୍ଚମ କଥା ହେଉଛି, ଯେଉଁଠି ରାଷ୍ଟ୍ର ବିରୋଧୀ ଆଲୋଚନା ହେଉଛି ସେଠି ନିଜର ଦୃଢ଼ ଦାବି ରଖନ୍ତୁ। କେମିତି ରଖିବେ? ନା ଉପଯୁକ୍ତ ସୂଚନା ସହିତ। କାହିଁକି ନା ରାଷ୍ଟ୍ର ଥିଲେ ଆମେ ଅଛୁ, ରାଷ୍ଟ୍ର ନାହିଁ ମାନେ ଆମର ସ୍ଥିତି ନାହିଁ। ତେଣୁ ଯେଉଁଠି ରାଷ୍ଟ୍ର ବିରୋଧୀ ଆଲୋଚନା ହେଉଛି ସେଠୁ ଆମେ ନିଶ୍ଚିତ ଭାବେ ଆମର ଦୃଢ଼ ଦାବି, ଦୃଢ଼ ମତ ଉପସ୍ଥାପନ କରିବା ଏବଂ ସେଗୁଡ଼ା ସବୁ ସୂଚନା, ଯେଉଁ ଇନଫର୍ମେସନ୍ ଅଛି, ଯେଉଁଠୁ ଯାହା ପାଇବା ସେଇଟା ସଠିକ୍ ସୂଚନା ସହ ସେଠି ଦୃଢ଼ ମତ, ଦୃଢ଼ ଦାବି ରଖିବା। ତେଣୁ ମୋଟାମୋଟି ଭାବେ ମୋର କହିବାର କଥା, ସବୁ ସମାଧାନର ଗୋଟାଏ ବାଟ ହେଉଛି ନୀରବତା। ପରିବାରରେ ଯେତେ କଳି ହେଉଛି ସେଠି ମଧ୍ୟ ଆପଣ ନୀରବତା ରକ୍ଷା କରନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେ କଳି ହେଉଛି ସେଠି ଆସ ଭାଇମାନେ, ଆମେ ଭାଇମାନେ ନୀରବ ହେଇଯିବା, କି ଭଉଣୀମାନେ ସେ ନୀରବ ହେବେ। ଯେତେବେଳେ ଦୁଇ ପଟ କଳି ହେଉଛି ତାହେଲେ ଜଣେ ନୀରବ ରହିଗଲେ ସେଠି ଆଉ କଳି ଆଗକୁ ବଢ଼ିବ ନାହିଁ। ଧନ୍ୟବାଦ। ହଁ ଭାଇମାନେ, ମୋର କିଛି ଭାଇମାନେ କହୁଛନ୍ତି, ସାର୍ ଆପଣ ଯେଉଁ ସବୁ ମିଛ କଥା ଆମେ ବହୁତ ଶୁଣୁଛୁ। ମୁଁ କହିଲି, ଭାଇ ଶୁଣିଲେ କିଛି ଲାଭ ନାହିଁ। ଆପଣ ଲାଇକ୍ କି କମେଣ୍ଟ କରୁନାହାନ୍ତି। ଗାଳି ଦେଇଥାନ୍ତୁ ନା ତାଳି ଦିଅନ୍ତୁ, ନହେଲେ ନିଜସ୍ୱ ମତାମତ ଦିଅନ୍ତୁ, ସାର୍ ଏଇଆ କଲେ ଭଲ ହେବ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣ କମେଣ୍ଟ କରନ୍ତୁ। ଏଇଟା ଭଲ ହେଉଛି କି ଖରାପ ହେଉଛି ସେ କହିଲେ ମୁଁ ନିଜକୁ ସୁଧାରି ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।